ଓମ୍ ଜି, ସାଦର ନମସ୍ତେ। ମୁଁ ଆଚାର୍ଯ୍ୟ ରାଜେଶ ଆପଣମାନଙ୍କୁ ଆୟୁର୍ବେଦିକ ଜଡ଼ିବୁଟି ଜାନକାରୀ କାର୍ଯ୍ୟକ୍ରମରେ ହାର୍ଦ୍ଦିକ ସ୍ୱାଗତ ଆଉ ଅଭିନନ୍ଦନ ଜଣାଉଛି। ଆଜି ଆମେ ଜାଣିବା, ଥଣ୍ଡା, ସର୍ଦ୍ଦି, ଇସନଫୁଲିଆ, ଖାସ, କଫ ଏଭଳି ଯେଉଁ ରୋଗ ଅଛି, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମଜୋର ଅଟେ, ସେମାନଙ୍କ ପାଇଁ ବିଶେଷ ରୂପରେ ମୋ ପାଖରେ ଯେଉଁ ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଶ୍ୱାସାରୀ ପ୍ରବାହୀ ଅଛନ୍ତି, ସେ ଶ୍ୱାସାରୀ ପ୍ରବାହୀ ଯେଉଁ ଦିବ୍ୟ ଫାର୍ମାସି ଦ୍ୱାରା ନିର୍ମିତ ଅଟେ। ଏ ଯେଉଁ ଦିବ୍ୟ ଫାର୍ମାସି ଦ୍ୱାରା ନିର୍ମିତ ଔଷଧିରେ ଆୟୁର୍ବେଦର ଅତ୍ୟନ୍ତ ଲାଭକାରୀ ଜଡ଼ିବୁଟିର ପ୍ରୟୋଗ ହୋଇଛି। ଆପଣମାନଙ୍କୁ ଯଦି ଏଭଳି କିଛି ସମସ୍ୟା ରହୁଥାଏ, ଯେମିତି ଥଣ୍ଡା, ସର୍ଦ୍ଦି, ଖାସ, କଫ ଦୀର୍ଘ ଦିନରୁ ଯଦି ରହିଯାଇଥାଏ, ତ ଏହାର ପ୍ରୟୋଗ ଆପଣମାନେ ଅବଶ୍ୟ କରନ୍ତୁ। ଏହାକୁ କେମିତି ପ୍ରୟୋଗ କରିବେ, ପ୍ରିୟ ମିତ୍ର? ୟାର 2 ଠିପି ଆପଣ ଉଷୁମ ପାଣି ସହିତ ମିଶ୍ରଣ କରି ସକାଳ ଏବଂ ସନ୍ଧ୍ୟାରେ ଖାଲି ପେଟରେ ପ୍ରୟୋଗ କରନ୍ତୁ। ଦେଖିବେ, ଆପଣଙ୍କର ସମସ୍ୟା 2-3 ଦିନ ଭିତରେ ସମାପ୍ତ ହେବାକୁ ଲାଗିବ। ଆପଣ ପୂର୍ଣ୍ଣତଃ ସୁସ୍ଥ ଓ ନିରୋଗ ହୋଇପାରିବେ। ଓମ୍।